ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜିର ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କାରଣ ଆମ ପାଇଁକା, ଆମ ଓଡ଼ିଆ ଜାତି ପାଇଁ ଆଜି ବହୁତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକିନା ଆଜିର ଦିବସଟିକୁ ଆମେ କେବଳ ଆମରି ଓଡ଼ିଆ, ଓଡ଼ିଶା ଲୋକମାନେ ଆଜି ପାଳନ କରନ୍ତି। କାରଣ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। କାହିଁକିନା ଏଇଟା ହେଉଛି ଆମର ନୂତନ ବର୍ଷ, ଆମର ନୂଆ ପାଞ୍ଜି ଆଜି ଖୋଲା ହେବ। ତ ତେଣୁ କରିକି ଏଇ ଦିବସଟିକୁ ଆମେ ସମସ୍ତେ ବେଶ ଉତ୍ସାହର ସହିତ ଆମେ ପାଳନ କରୁ। ସେଥିପାଇଁ ଆମେ ପରିବାର ସହ ଆମେ ବାହାରି ପଡ଼ିଥିଲୁ ବାବା ଇନ୍ଦ୍ରେଶ୍ୱରଙ୍କ ପାଖକୁ ଆମେ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଜଲ୍ଦି ରେଡ଼ି ହେଇକି ଆମେ ପହଞ୍ଚି ଯାଇଥିଲୁ। ମନ୍ଦିର ପ୍ରାଙ୍ଗଣ ଦେଖୁଛନ୍ତି ଆପଣମାନେ। ବାବାଙ୍କର ଅଶେଷ କୃପା ଆମ ଉପରେ, କାରଣ ସକାଳୁ ପହଞ୍ଚିବା ମାତ୍ରେ ଆମେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲୁ। ତାର ବହୁତ ବଢ଼ିଆ ଦର୍ଶନ ସରିବା ପରେ ଆମେ ପୁନଶ୍ଚ ଆଉ ଗୋଟେ ଦେବୀଙ୍କ ମନ୍ଦିରକୁ ପହଞ୍ଚି ଯାଇଥିଲୁ। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର, କେଉଁଠାରେ ଅଛି। ତ ମୁଁ ଭାବୁଛି ବେଶୀ କିଛି କହିବାକୁ ପଡ଼ିବନି, କାରଣ ସମସ୍ତେ ଏ ମନ୍ଦିର ବିଷୟରେ ଜାଣନ୍ତି। ବହୁତ ପ୍ରସିଦ୍ଧ ମାଆଙ୍କ ମନ୍ଦିର। ତ ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ସେଥିପାଇଁ କହିବାକୁ ଚାହୁଁନି। ମାଆଙ୍କର ବହୁତ ସୁନ୍ଦର ଭାବେ ଦର୍ଶନର ସୌଭାଗ୍ୟ ଅର୍ଜନ କଲୁ। ମନ୍ଦିର ଚତୁଃପାର୍ଶ୍ୱ ଏତେ ସୁନ୍ଦର କାମ ହେଇଯାଇଛି, ତ ଦେଖିକି ବହୁତ ଭଲ ଲାଗିଲା। ଓଡ଼ିଶାର ପ୍ରତ୍ୟେକଟି ମନ୍ଦିର ଆଗକୁ ଆଗକୁ ଉନ୍ନତି କରି ଚାଲିଛି। ତ ମନ୍ଦିର ଉନ୍ନତି ହେଲେ ଆମେ ନିଶ୍ଚିନ୍ତ ଆମମାନଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି ହେବ। ସମସ୍ତ ପର୍ଯ୍ୟଟକମାନେ ଆସିକି ପହଞ୍ଚିବେ, ତ ଆମର ଓଡ଼ିଶାର ଆର୍ଥିକ ସ୍ଥିତି ବି ସୁଦୃଢ଼ ହେବ। ତ ବହୁତ ଭଲ ଲାଗିଲା। ତାପରେ ଆମେ ପୁଣି ବାହାରି ପଡ଼ିଥିଲୁ, ବାବା ମୁକ୍ତେଶ୍ୱରଙ୍କର ନିକଟରେ ପହଞ୍ଚି ଯାଇଥିଲୁ। କାରଣ ମୁକ୍ତେଶ୍ୱର ଏମିତି ଏକ ମହାଦେବ ଯିଏକି ପ୍ରତ୍ୟେକଟି ରୋଗକୁ ସିଏ ନିରାକରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।